ଉତ୍ତରପ୍ରଦେଶ ପ୍ରାଣୀଧନ ବିଭାଗ ଦ୍ୱାରା ଗଜରିଆ ସହର ସୁଲତାନପୁର ରୋଡ୍ ଲକ୍ଷ୍ନୌର ଇକାନା ଷ୍ଟାଡିୟମ୍ ପଛକୁ ଥିବା 50 ଏକର ଜମି ଯାହା ପ୍ରବୋଧିକା ଶିକ୍ଷା ବିଭାଗକୁ ମାଗଣା ହସ୍ତାନ୍ତରଣ କରାଯାଇଥିଲା ତାକୁ ପ୍ରବୋଧିକ ଶିକ୍ଷା ବିଭାଗ ଦ୍ୱାରା ଲକ୍ଷ୍ନୌର ପ୍ରତ୍ୟେକ ସଂସ୍ଥାନକୁ ନିଃଶୁଳ୍କ ହସ୍ତାନ୍ତରିତ କରିବା ପ୍ରସ୍ତାବକୁ ଅନୁମୋଦନ କରିଛି ମନ୍ତ୍ରୀ ପରିଷଦ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।